ବନ୍ଧୁମାନେ, ଆମ ପାଖରେ ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି। ଯଦି ଆମେ ସେ ଶକ୍ତି ଆଉ ସାମର୍ଥ୍ୟ, ବୁଦ୍ଧିକୁ ଖଟେଇବା, ବୁଦ୍ଧିକୁ କାମରେ ଲଗେଇବା, ଆମେ ସବୁ କାମରେ ସଫଳ ହେବା। ଯଦି କୌଣସି ଏକ କାର୍ଯ୍ୟ କଲାବେଳେ ଅନ୍ୟର ହତୋତ୍ସାହିତ କଥା ଶୁଣିବା କି ନକାରାତ୍ମକ କଥା କାନରେ ପୁରେଇବା, ତାହେଲେ ଦେଖିବେ ପ୍ରତି କ୍ଷେତ୍ରରେ ଆମେ ଅସଫଳ ହିଁ ହେବା। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି। ରେଡ଼ିଓ ବର୍ଫି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଥିବେ ଆଉ ଲାଇକ୍ କରିଥିବେ, ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ। ଗୋଟେ ଭାଇ ବଡ଼ ଆଉ ଗୋଟେ ଭାଇ ସାନ। ଦୁଇ ଭାଇଙ୍କ ଭିତରେ ପରସ୍ପର ଆନ୍ତରିକତା ଆଉ ଘନିଷ୍ଠତା। ଦୁଇ ଭାଇ ଏକାଠି ରହୁଥିଲେ, ଏକାଠି ଖାଉଥିଲେ, ଏକାଠି ଶୋଉଥିଲେ। ଯୁଆଡ଼େ ଯାଉଥିଲେ, ଦୁଇ ଜଣ ଯାକ ସାଙ୍ଗ ହେଇ ଯାଉଥିଲେ। କୌଣସି ମେଳାକୁ ଯାଉଥିଲେ, କୌଣସି ପର୍ବ ହଉ, ପର୍ବାଣୀ ହଉ, ଏକାଠି ବୁଲି ଯାଉଥିଲେ, ଏକାଠି ଖେଳୁଥିଲେ। ଦିନେ ଏମିତି ଖେଳୁ ଖେଳୁ ଗାଁ ଠାରୁ ଅନେକ ଦୂରକୁ ଚାଲିଗଲେ। ଅନେକ ଦୂରକୁ ମାନେ ଜଙ୍ଗଲ ଭିତରକୁ ଚାଲିଗଲେ। ଜଙ୍ଗଲ ଭିତରେ ବୁଲୁ ବୁଲୁ, ଖେଳୁ ଖେଳୁ ବଡ଼ ଭାଇକି ଶୋଷ ଲାଗିଲା। ତାପରେ ଦୁଇ ଭାଇ ଯାକ କ'ଣ କରିବେ, ପାଣି ଖୋଜୁ ଖୋଜୁ ଜଙ୍ଗଲ ଭିତରେ ଦେଖିଲେ ଗୋଟେ ପରିତ୍ୟକ୍ତ କୂଅ। କୂଅରେ କିଛି ପାଣି ଅଛି, ଭଙ୍ଗା ବାଲ୍ଟିଟିଏ ପଡ଼ିଛି, ବାକି ଛିଣ୍ଡା ରସିଟେ। ଛିଣ୍ଡା ରସିରେ ବା କେମିତି ପାଣି ଆଣିବେ? ବୁଦ୍ଧି ଖଟେଇ ସେ ଛିଣ୍ଡା ରସି ଆଉ କିଛି ଗଛର ଲଟାକୁ ବାନ୍ଧି ପାଣି କାଢୁ କାଢୁ ହଠାତ୍ ଦୁର୍ଘଟଣା ଘଟିଲା ଯେ ବଡ଼ ଭାଇ କୂଅ ଭିତରକୁ ପଡ଼ିଗଲା। ବଡ଼ ଭାଇଟି ଯେତେବେଳେ କୂଅ ଭିତରକୁ ପଡ଼ିଗଲା, ସାନ ଭାଇଟି କିନ୍ତୁ ବିବ୍ରତ ନ ହୋଇ, ବ୍ୟସ୍ତ ନ ହୋଇ ବୁଦ୍ଧି ଖଟେଇଲା। ନିଜର ଯେତିକି ଶକ୍ତି, ନିଜର ସାମର୍ଥ୍ୟ ଖଟେଇ ନିଜର ସାର୍ଟକୁ ବାନ୍ଧି, ନିଜର ସାର୍ଟ ଆଉ ଛିଣ୍ଡା ରସିକୁ ବାନ୍ଧି ବଡ଼ ଭାଇଟିକୁ ସେ କୂଅରୁ ବଞ୍ଚେଇ ଦେଲା। ବଞ୍ଚେଇ ଦେବା ପରେ ଦୁଇ ଭାଇ ଯାକ ଧୀରେ ଧୀରେ ଗାଁ ଆଡ଼କୁ ଚାଲିଲେ। ଧୀରେ ଧୀରେ ସଞ୍ଜ ହେଇ ଆସୁଥାଏ। ଗାଁର ସମସ୍ତ ଲୋକମାନଙ୍କ ଆଗରେ ଏ କଥା ବି ଦୁଇ ଭାଇ ସବୁ କଥା କହିଲେ। ଆଉ ସହଜେ ଗାଁ ଲୋକମାନେ ବି ସେ ଦୁଇ ଭାଇକୁ ଅପେକ୍ଷା କରିଥିଲେ, ଖୋଜୁଥିଲେ ଦୁଇ ଭାଇ ଗଲେ କୁଆଡ଼େ। ଯେତେବେଳେ ଭାଇଙ୍କୁ ବଞ୍ଚେଇବା କଥା ସାନ ଭାଇ ଗାଁ ଲୋକଙ୍କ ଆଗରେ କହିଲା, ଗାଁ ଲୋକ କେହି ବିଶ୍ୱାସ କଲେ? ସମସ୍ତେ ଗାଁ ଲୋକ ଦୁଇ ଭାଇଙ୍କର କଥାକୁ ଅବିଶ୍ୱାସ କଲେ ଯେ କହିଲେ, ଏମିତି ମିଥ୍ୟା କଥା କହିବା କଥା ନୁହେଁ ଯେ ତମେ ମିଥ୍ୟା କହୁଛ। ଗାଁରେ ଅନ୍ୟ ପିଲାମାନେ ଶୁଣିବି, ତମ କଥା ଶୁଣି ସେମାନେ ବି ସମସ୍ତେ ମିଥ୍ୟାବାଦୀ ହେଇଯିବେ। ଏକଥା ଗାଁରେ ଚହଳ ପଡ଼ିଲା। କଥାଟିର ସମାଧାନ ହେଇପାରିଲା ନାହିଁ, ସତ କି ମିଛ। ଦୁଇ ଭାଇଙ୍କର କଥା ଶେଷରେ ଗାଁର ସରପଞ୍ଚ କାନକୁ ଗଲା। ସରପଞ୍ଚ ପାଖରେ ଛତିଶା ବସିଲା। ବସିବା ଭିତରେ ଗାଁ ଲୋକମାନେ କହିଲେ, ସରପଞ୍ଚ ବାବୁ, ଏ ଦୁଇ ଭାଇ ମିଥ୍ୟା କହୁଛନ୍ତି ଯେ ଏତେ ବଡ଼ କୂଅ ଭିତରେ ବଡ଼ ଭାଇ ପଡ଼ିଥିଲା, ସାନ ଭାଇ ତାକୁ କେମିତି ବଞ୍ଚେଇଲା? ଏକଥା ତ କେବେ ହେଇପାରିବନି। ଏକଥା ଶୁଣି ସରପଞ୍ଚ ହସିଲେ ଆଉ ସରପଞ୍ଚ କହିଲେ, ଏକଥା ସତ୍ୟ, ସାନ ଭାଇ ବଞ୍ଚେଇଛି ବଡ଼ ଭାଇକି। ଗାଁ ଲୋକ କମ୍ପ୍ଲେନ କଲେ ଯେ କେମିତି ହେଲା, କେମିତି ବଞ୍ଚେଇଲା? ଏକଥା ଶୁଣି ସରପଞ୍ଚ ସେଇଠି କହିଲେ ଯେ ତମେ ସିନା ଏବେ କହୁଛ ନା କରିପାରିନଥିବ, ଏ ଦୁଇ ଭାଇ ମିଛ କହୁଛନ୍ତି। ହେଲେ ସାନ ଭାଇଟି ଯେତେବେଳେ ବଡ଼ ଭାଇକୁ କୂଅରୁ ବଞ୍ଚେଇଥିଲା, ସେଇ ସମୟରେ ତାଙ୍କୁ କେହି କହିବାକୁ ନଥିଲେ, ତାଙ୍କୁ କେହି ହତୋତ୍ସାହିତ କରିବାକୁ ନଥିଲେ, ତାଙ୍କୁ କେହି ନକାରାତ୍ମକ କଥା ଶୁଣେଇ ନଥିଲେ। ନିଜର ଶକ୍ତି, ନିଜର ସାମର୍ଥ୍ୟକୁ ଖଟେଇ, ବୁଦ୍ଧି ବଳ ଖଟେଇ ସାନ ଭାଇ ହିଁ ବଡ଼ ଭାଇକୁ ବଞ୍ଚେଇଥିଲା। ବନ୍ଧୁମାନେ, ଏଇଠି ମୁଁ ଖାଲି କହି ରଖୁଛି, ଆମ ଭିତରେ ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି, ଆମେ ତାହା ଜାଣିପାରୁନା। ଯଦି ଆମର ସେଇ ଶକ୍ତି, ସାମର୍ଥ୍ୟ, ବୁଦ୍ଧି, କୌଶଳକୁ ଆମେ ପ୍ରତି କ୍ଷେତ୍ରରେ ଖଟେଇବା, ପ୍ରତି କାମରେ ଆମେ ନିୟୋଜିତ କରିବା, ଦେଖିବେ ଆମେମାନେ ଆଗକୁ ଆଗକୁ ବଢ଼ିଯିବା, ଆମେ ସବୁ କାମରେ ସଫଳ ହେବା। ଲୋକଙ୍କର କାମ ହେଲା କହିବା। ଲୋକମାନେ ଅନ୍ୟକୁ ସାହାଯ୍ୟ କରିବେନି, କିନ୍ତୁ ଅନ୍ୟମାନଙ୍କର ଦୁର୍ଗୁଣ ଗାଇବେ। ଲୋକମାନେ ଅନ୍ୟକୁ ସହିପାରିବେନି, ଅନ୍ୟମାନଙ୍କ ଆଗରେ ନିନ୍ଦା କରିବେ। ବନ୍ଧୁମାନେ, ଯଦି କାହାର ମଙ୍ଗଳ କରୁନାହ, ତାହେଲେ କାହାର ଅମଙ୍ଗଳ କରନା। ଯଦି କାହାର ଭଲ ନ କରିପାରୁଛ, କାହାର ଖରାପ କରନା। ଯଦି ବନ୍ଧୁମାନେ କାହା ପାଇଁ ରାସ୍ତାଟିଏ ତିଆରି ନ କରିପାରୁଛ, କାହା ପାଇଁ ଖାଲ ଖୋଳନା। ବନ୍ଧୁମାନେ, ଆମ ଭିତରେ ଯେତିକି ଶକ୍ତି ଅଛି, ଆମ ଭିତରେ ଯେତିକି ସାମର୍ଥ୍ୟ ଅଛି, ଆମ ଭିତରେ ଯେତିକି ବୁଦ୍ଧି ଅଛି, କୌଶଳ ଅଛି, ଆମେ ସେ ବୁଦ୍ଧି କୌଶଳ ଖଟେଇ ଧୀରେ ଧୀରେ ଆଗକୁ ଯିବା, ଆଗକୁ ଯିବାକୁ ଚେଷ୍ଟା କରିବା। କାହାର ସମାଲୋଚନାକୁ ଖାତିର ନ କରି, କାହାର ହତୋତ୍ସାହିତ କଥାକୁ ନ ଶୁଣି ଆଗକୁ ଆଗକୁ ମାଡ଼ିଯିବା। ଆଜିର କଥା ଏତିକି। ନମସ୍କାର। ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିଥିବେ, ସେୟାର କରିଥିବେ, ସବସ୍କ୍ରାଇବ୍ କରିଥିବେ। ଜୟ ଜଗନ୍ନାଥ।